ନମସ୍କାର ଜୟ ଜଗନ୍ନାଥ ସୁପ୍ରଭାତ ଓଡ଼ିଶା ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପନ୍ଦରଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା ନମ୍ବର ୱାନ୍ ବାଂଲାଦେଶରେ ସୀତରାଙ୍ଗ ତାଣ୍ଡବ ଗଲାଣି ତେତିଶ ଜଣଙ୍କ ଜୀବନ ଓଡ଼ିଶା ଉପକୂଳ ପ୍ରଭାବ ପକାଇବାକୁ ଅକ୍ଷମ ହୋଇଥିବା ସାମୁଦ୍ରିକ ଝଡ଼ ସୀତରାଙ୍ଗ ବାଂଲାଦେଶରେ ତାଣ୍ଡବ ରଚିଛି ମଙ୍ଗଳବାର ଭୋର ସମୟରେ ସୀତରାଙ୍ଗ ସାମୁଦ୍ରିକ ଝଡ଼ର ରୂପ ନେଇ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା ତଳଭାଗ ଛୁଇଁବା ବେଳେ ପବନର ସର୍ବାଧିକ ବେକ ଘଣ୍ଟା ପ୍ରତି ଶହେ କିଲୋମିଟର ଥିଲା ତେବେ ପ୍ରବଳ ବର୍ଷା ହୋଇଥିଲା ବର୍ଷା ଓ ପବନ ଯୋଗୁଁ ଏଯାଇ ବାଂଲାଦେଶରେ ଚଉଦଟି ଉପକୂଳବର୍ତ୍ତୀ ଜିଲ୍ଲାରେ ତେତିଶ ଜଣ ଲୋକଙ୍କ ଜୀବନ ଯାଇଛି ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗି ଯାଇଛି ସେହିପରି ସମୁଦ୍ର ଢେଉ ମଧ୍ୟ କିଛି ଉପକୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଥିବାରୁ କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିନାହିଁ ନମ୍ବର ଟୁ ଧାମନଗର ଉପନିର୍ବାଚନ ସତେଇଶରୁ ଆସିବେ ଷ୍ଟାର ପ୍ରଚାରକ ଧାମନଗର ଉପନିର୍ବାଚନ ଉପରେ ସାରା ଓଡ଼ିଶାର ନଜର ରଖିଛି ସବୁଠି ଚାଲିଛି ଧାମନଗର ଚର୍ଚ୍ଚା କିଏ ଜିତିବ ଆଉ କିଏ ହାରିବ ତାକୁ ନେଇ ଚର୍ଚ୍ଚା ଚାଲିଛି ଗତ କିଛି ଦିନ ହେଲା ରାଜ୍ୟର ତିନି ପ୍ରମୁଖ ଦଳର ନେତା ଭଦ୍ରକର ଧାମନଗର ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି ପଞ୍ଚାୟତ ଓ ପଞ୍ଚାୟତ ଏପରିକି ଗାଁ ଗାଁରେ ନେତା ଓ ବିଧାୟକ ମାନେ ଡେରା ପକାଇ ପ୍ରଚାର ଚଳାଇଛନ୍ତି ଗତ ଦୁଇ ଦିନ ଦୀପାବଳି ଓ ସୂର୍ଯ୍ୟପରାଗ ପାଇଁ ପ୍ରଚାର ବନ୍ଦ ରହିଥିବା ବେଳେ ଆଜିଠାରୁ ପୁଣି ପ୍ରଚାର ଆରମ୍ଭ ହେବ ତେବେ ଆସନ୍ତା ସତେଇଶ ତାରିଖ ଠାରୁ ତିନି ପ୍ରମୁଖ ଦଳ ବିଜେଡି ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ପ୍ରଚାର ଜୋରଦାର ହେଉଛି ବିଜେପିର ଷ୍ଟାର ପ୍ରଚାରକ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ପ୍ରଚାରରେ ଯୋଗଦେବେ ସତେଇଶ ଓ ଅଠେଇଶ ଦୁଇ ଦିନ ଧର୍ମେନ୍ଦ୍ର ଧାମନଗରରେ ସୂର୍ଯ୍ୟବଂଶୀ ସୁରଜଙ୍କ ଲାଗି ପ୍ରଚାର କରିବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି ନମ୍ବର ଥ୍ରୀ ଦୃଷ୍ଟି ବାଧିତଙ୍କ ସ୍କୁଲରେ ଭୟଙ୍କର ନିଆଁ ଚାଲିଗଲା ଏଗାର ଜଣଙ୍କ ଜୀବନ ପୂର୍ବ ଆଫ୍ରିକୀୟ ଦେଶ ଉଗାଣ୍ଡାର କେନ୍ଦ୍ରୀୟ ଅଞ୍ଚଳରେ ଥିବା ଗୋଟିଏ ସ୍କୁଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏହି ସ୍କୁଲରେ ଦୃଷ୍ଟି ବାଧିତ ପିଲାମାନେ ପାଠ ପଢ଼ନ୍ତି ହେଲେ ଏଠାରେ ନିଆଁ ଲାଗିଯିବାରୁ ଏଗାର ଜଣଙ୍କ ଜୀବନ ଯାଇଛି ମୃତକଙ୍କ ମଧ୍ୟରେ ଅଧିକାଂଶ ଛୋଟ ପିଲା ରହିଛନ୍ତି ସୋମବାର ବିଳମ୍ବିତ ରାତିରେ ନିଆଁ ଲାଗିଥିଲେ ମଧ୍ୟ ଏହାର କାରଣ ଜଣାପଡିନି ଉଗାଣ୍ଡା ପୁଲିସ କହିଛି ଯେ ଅଗ୍ନିକାଣ୍ଡର କାରଣ ଏଯାଏ ଜଣାପଡିନି କିନ୍ତୁ ନିଆଁ ଲାଗି ଏଗାର ଜଣଙ୍କ ମୃତ୍ୟୁ ଘଟିଛି ସେହିପରି ଘଟଣାରେ ଆଉ ଛଅ ଜଣ ଗୁରୁତ୍ୱ ଆହତ ହୋଇଛନ୍ତି ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ହେବା ପରେ କଣ ସବୁ ପ୍ରତିଶ୍ରୁତି ଦେଲେ ଋଷି ସୁନ ତେବେ ଆସନ୍ତୁ ଜାଣିବା ପ୍ରଥମ ଭାରତୀୟ ବଂଶଭାବ ବ୍ରିଟିଶ ନାଗରିକ ଭାବେ ବୟାଳିଶ ବର୍ଷୀୟ ଋଷି ସୁନକ ମଙ୍ଗଳବାର ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ପ୍ରଥମ ଭାରତୀୟ ବଂଶଭବ ବ୍ରିଟିଶ ନାଗରିକ ଭାବେ ବୟାଳିଶ ବର୍ଷୀୟ ଋଷି ସୁନକ ମଙ୍ଗଳବାର ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ସେ ବ୍ରିଟେନ୍ର ସର୍ବକନିଷ୍ଠ ରାଜନେତା ଭାବେ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି ବ୍ରିଟେନ୍ ବର୍ତ୍ତମାନ ସାଙ୍ଘାତିକ ଅର୍ଥନୈତିକ ସମସ୍ୟା ଦେଇ ଗତି କରୁଛି ଏହାକୁ ସୁଧାରିବା ପାଇଁ ସୁନକ ପ୍ରୟାସ କରିବେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ନିଜର ପ୍ରଥମ ଅଭିଭାଷଣରେ ସୁନକ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ସେ କରିଥିବା ଯୋଜନା ସମ୍ପର୍କରେ ବି ସମ୍ୟକ ସୂଚନା ଦେଇଛନ୍ତି এসবতন প্রধানমন্ত্রী বোরিস জনসন কৃতজ্ঞতা জর্তমান সাংঘাতিক অর্থনৈতিক সমস্যা গতি করছে ইউক্রে রুশ রাষ্ট্রপতি ভ্লাদিমির পুটিন করুক যুদ্ধ পুরা বিশ্ব মার্কেট কু দোহলাই লিজ্রস পূর্বতন প্রধানমন্ত্রী অর্থনীতি ভুল কাম করলে কিন্তু অর্থনীতি কু সজাড়ে করে প্রশংসা করু কিছু ত্রুটি রয়েছে সে মন্দ উদ্দেশ্যে এমিতি করে নবল এক ত্রুটি লাগিয়ে সুধার নিযুক্তি মু আমশকু কথার নুহে কামরে একাঠি করি নম্বর ফাইভ জড়িপোড়ি পাউশ হয়ে গেল সাতশো দোকান অরুণাচল প্রদেশের ইটানগর নিকট নহারা লগুন ডেি মার্কেটে ভয়ঙ্কর অগ্নিকাণ্ড ঘটি অগ্নিকাণ্ড এতে ভয়ঙ্কর লা মার্কেটে থাকা সাতশোটি দোকান জলিপুড়ি পাউশ হয়ে যাইছে মঙ্গলবার ভোর চারিটার এই অগ্নিকাণ্ড ঘটি ভোর সময়ের দোকান গুড় বন্ধি মার্কেটে কৌশো লোক নটনার কেবি মৃতাহত হয়ে তে সাতশো দোকানের সমস্ত

ହ୍ୱାଇଟ୍ ହାଉସରେ ବେଶ୍ ଧୁମଧାମରେ ଦୀପାବଳି ପାଳନ କରିଛନ୍ତି ଏଥିସହ କମଲାହାରିସ୍ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ କେବଳ ସେତିକି ନୁହେଁ ବାଇଡେନ୍ଙ୍କ ପ୍ରଶାସନର ଦୁଇଶହ ଭାରତୀୟ ଆମେରିକ ଏହି ଉତ୍ସବରେ ଯୋଗଦେଇ ବାଣ ଫୁଟାଇଥିଲେ ନମ୍ବର ସେଭେନ୍ ସପ୍ତାହରୁ କମ୍ ସମୟ ମଧ୍ୟରେ ଗୁଗୁଲ ଉପରେ ନଅଶହ ଛତିଶ କୋଟିର ଦ୍ୱିତୀୟ ଜରିମାନା ଲଗାଇଲା ଭାରତ ଏକ ସପ୍ତାହରୁ କମ୍ ସମୟ ମଧ୍ୟରେ ଭାରତ ଗୁଗୁଲ ଉପରେ ନଅଶହ ଛତିଶ କୋଟି ଟଙ୍କାର ଦ୍ୱିତୀୟ ଜରିମାନା ଲଗାଇଛି ଚଳିତ ମାସରେ ଭାରତ ଆଉ ଏକ ଆଣ୍ଟି ଟ୍ରଷ୍ଟ ଅନୁସନ୍ଧାନ ଶେଷ କରିବା ପରେ ଗୁଗୁଲକୁ

ଫୁଟିଲା ବାଣ ବଢିଲା ପ୍ରଦୂଷଣ ବିଗିଡିଲା ବାୟୁର ମାନ ରାଜଧାନୀ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲାଗିଥିବା ବେଳେ ଲୋକେ ତାହାକୁ ଅମାନ୍ୟ କରିଛନ୍ତି ଲୋକେ ପ୍ରତିବନ୍ଧକକୁ ନ ମାନି ଖାଲି ବାଣ ଫୁଟାଇ ନାହାନ୍ତି ବରଂ ଖୁବ୍ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ସବୁ ମାରିଛନ୍ତି ଯାହାଦ୍ୱାରା ଦିଲ୍ଲୀରେ ଶବ୍ଦ ପ୍ରଦୂଷଣ ହେବା ସହ ବାୟୁ ପ୍ରଦୂଷଣ ହୋଇ ପରିବେଶ ଭୀଷଣ ଭାବେ ପ୍ରଦୂଷିତ ହୋଇଛି ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଥିଲେ ଯେ ଦୀପାବଳିରେ ବାଣ ଫୁଟାଇଲେ ଛଅ ମାସ ଜେଲ ରହିବା ସହ ଦୁଇଶହ ଟଙ୍କା ଜୋରିମାନା ଦେବାକୁ ପଡ଼ିବ ମାତ୍ର ଏହି କଥାକୁ କେହି ବି ଖାତିର କରିନଥିଲେ ରାତି ବଢିବା ସଙ୍ଗେ ସଙ୍ଗେ ବାଣ ଶବ୍ଦ ବି ତୀବ୍ର ହୋଇ ଚାଲିଥିଲା ନମ୍ବର ନାଇନ୍ ସମଗ୍ର ଦେଶରେ ଫାଇଭ୍ ଜି ସେବା ପହଞ୍ଚିବାକୁ ଆହୁରି କିଛି ବର୍ଷ ଲାଗିଯିବ ଭାରତରେ ଅକ୍ଟୋବର ପ୍ରଥମ ସପ୍ତାହରେ ଫାଇଭ୍ ଜି টেলিকম সেবা আরম্ভ হয়ে যাই উপভোক্তা মানে এই হাই স্পিড টেলিকম সেবা পাইব বসি কিংবু বিশেষজ্ঞ মানে কুমার যে ফাইভ জি সেবা পাই উপক্তি যাইপ এতে কম সময় মধ্যে ভারত পড়ে বিশাল দেশের এপরি সেবা লগু করা সহজ কথা নুহে ভারতের অগস্ট্রম নিলাম শেষ হওয়া পরে সেই মাছ অঠর তারিখে স্পেকট্রম আবর্ণনা এ মাত্র ছ সপ্তাহ পরে অক্টোবর প্রথম সপ্তাহে অল্প কিছু শহরের ফাইভ জি সেবা আরম্ভ হয়েছিল নম্বর টেন କ୍ୟାନସର ହେବା ସୂଚନା ପରେ ବଜାରରୁ ଡ୍ରାଏ ସାମ୍ପୁ ପ୍ରତ୍ୟାହାର କଲା ୟୁନିଲିଭର ଆମେରିକାରେ ବଜାରରୁ ଏରସୋଲ ଡ୍ରାଏ ସାମ୍ପୁ ୟୁନିଲିଭର ପକ୍ଷରୁ ପ୍ରତ୍ୟାହାର କରାଯାଇଛି କମ୍ପାନୀର ଡୋଭ ନେକ୍ସସ୍ ସୁଆଭୋ ଟ୍ରେସ୍ମି ଏବଂ ଟିଟିକୁ କମ୍ପାନୀ ପ୍ରତ୍ୟାହାର କରିଛି ଏହି ଶୁଷ୍କ ବା ଡ୍ରାଏ ସାମ୍ପୁ ରେ କ୍ୟାନସର କରୁଥିବା ଉପାଦାନ ବେନଜିନ୍ ରହିଥିବା ଆମେରିକା ଫୁଡ୍ ଏବଂ ଡ୍ରଗ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ସୂଚନା ଦିଆଯାଇଥିଲା ନମ୍ବର ଇଲେଭେନ ভুবনে আকাশে সূর্যপর মহাজাগতিক দৃশ্য দেখলে রাজধানীবাসী রধানী ভুবনেশ্বর আকাশে দৃশ্যমান হইছে চলিত বর্ষর শেষ সূর্যপর চারিটা পঞ্চাবন পর স্পষ্ট প্রত্যয়মান হয়ে সন্ধ্যা পাঁচটা সতেরো মিনিট পর্যন্ত দেখা যাই এবং সূর্য অস্ত হয়ে যাইধানীবাসী বিভিন্ন স্থানের রহি দেখ সেইভাবে আচার্য বিহার স্থিত পঠাণী সামন্ত লোক লোকম সূর্যপর দেখা স্বতন্ত্র ব্যবস্থা হয়েছিল তবে কিছা মেঘাসন থার কতক স্থানের স্পষ্ট ভাবে ଦେଖାଯାଇ ନଥିଲା ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ ଥିଲା ଚଳିତ ବର୍ଷର ଶେଷ ସୂର୍ଯ୍ୟପାରାଗ ଏହା ସୂର୍ଯ୍ୟର ମାତ୍ର ଦଶରୁ ପନ୍ଦର ପ୍ରତିଶତ ଅଂଶ ଘୋଡ଼ାଇ ହୋଇଥିଲା ବର୍ଷକୁ ଅତି କମ ରେ ଦୁଇଟି ଗ୍ରହଣ ପରାଗ ଘଟିଏ ବର୍ଷକୁ ଚାରିରୁ ପାଞ୍ଚଟି ସୂର୍ଯ୍ୟପରାଗ ଓ ଦୁଇରୁ ତିନୋଟି ଚନ୍ଦ୍ରଗ୍ରହଣ ଘଟିଥାଏ ନମ୍ବର ଟୁଏଲଭ ଇନଫୋସିସରୁ ଦୁଇ ହଜାର ବାଇଶରେ ଶହେ ଛବିଶ କୋଟି ଟଙ୍କା ଲାଭ କରିଛନ୍ତି ସୁନକଙ୍କ ପତ୍ନୀ ପ୍ରଥମ ଭାରତୀୟ ବଂଶୋଭବ ଭାବେ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ସମଗ୍ର ବିଶ୍ୱରେ ତାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି ତାଙ୍କ ସହ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ବି ଚର୍ଚ୍ଚାରେ ରହିଛନ୍ତି କୁହାଯାଉଛି ଯେ ବ୍ରିଟିଶ ରାଜାଙ୍କ ଠାରୁ ବି ଧନୀ ତେବେ ସେ କିପରି ହେଲେ ଏତେ ଧନୀ ଅକ୍ଷତା ହେଉଛନ୍ତି ଇନଫୋସିସର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଝିଅ তা পাখে রয়েছে ইনফোসিসসর তিন দশমিক আট সেয়ার বা জিরো দশমিক নাইন থ্রি প্রত্যেক সেয়ার মোট মূল্য হব পাঁচ কোটি টঙ্া এবে বম্বে স্টক এক্সচেঞ্জে গোটিয়ে ইনফোসিস সেয়ার মূল্য পনেরোশো সত্যশ এই সেয়ার লাভাংশ বাবদরে সে দুই হাজার একুশ বাইশে শহে কোটি টাকা বা পনেরো দশমিক তিন ডলার লাভ পাইছেন নম্বর থার্টিন হাটসঅপ অচল হবার অটকিলা আঠশো কোটি ম্যাসেজ কোটি টাকার ক্ষতি মঙ্গলবার অপরাহ্ন বারটা পঁয়চাশ র হাওয়া পুরোপুরি বন্ধ হয়ে যাই এনে অনেক ব্যবহারকারী টুইটরের সেম হাটসঅপ ডাউন হয়েছে অধিকাংশ ব্যবহারকারী ওয়েব হাওয়াটসঅপ পুরাপুড়ি বন্দ হয়ে যাই অন্য কিছু ব্যবহারকারী হাটসঅপ খুলে পারুলে বি ফটকি কোন ফাইল পঠাই পুন তবে দুই ঘন্টা পরে হাটসঅপ সে স্বাভাবিক হয়েছে তবে বর্তমান প্রশ্ন উঠি যে প্রায় দুই ঘন্টা ধরে দুনিয়া সর্বাধিক ব্যবহৃত মেসেজিং আপ বন্ধ হেতু উপভোক্তাঙ্ উপরে কন প্রভাব পড়া ও কোপানি এদারা কে ক্ষতি সহি

অলম্পিক্সে ভারত ব্যাডমিটন পদক জিতিথি পিভি সিন্ধু বিডব্লুএফ বিশ্ব র্যাঙ্কিং রপ ফাইভ কম ব্যাক করেছেন দীর্ঘ তিন বর্ষ পর সিন্ধু র্যাঙ্কিং রে এপর সফলতা সে রিও অলম্পিক্সে স্বর্ণ পদক জিতি্র কোলি মারি পছকু ঠেলি পঞ্চম স্থান দখল করেছেন নম্বর ফিফটিন টি টোয়েন্টি বিশ্বকাপে পশিলা করোনা আডাম অষ্ট্রেয়া চালা টি টোয়েন্টি বিশ্বকাপে পশিচ করোনা আয়োজক অস্ট্রেলিয়া দলের লেগ স্পিনর আডাম জাফা করোনার আক্রান্ত হয়েছেন টেস্ট রিপোর্ট ঠিক শ্রীলঙ্কা বিপক্ষ ম্যাচ পূর্ব আসিছিল টেস্ট রিপোর্টর প্রভাব ম্যাচ উপরে পড়ে না অস্ট্রেলিয়া স্বাভাবিক ভাবে শ্রীলঙ্া বিপক্ষে ম্যাচ খেল প্রথম মৈদানু ওছে তবে রিপোর্ট পজিটিভ আসবু জাফা শ্রীলঙ্া বিপক্ষ ম্যাচ রুদ পড়ান অষ্টন আগর সুযোগ মিছে তবে আশা করছি যদি ভিডিওটি আপনার মানুষ ভাল লাগি প্লজ লাইক করবে সেয়ার করবে এবং সবসক্রাইব করা ভুলবে তবে আজকে বিদায় নেছি জয় জগন্নাথ